ଆମ ଘର ବାରିପଟେ ଲଗା ହୋଇଥିବା ପଣସ ଗଛ ଓ ଅଙ୍ଗୁର ଗଛରେ ପ୍ରଥମ କରି ଫଳ ଧରିଥିଲା। ତେଣୁ ବାହୁଡ଼ା ଯାତ୍ରା ଉପଲକ୍ଷେ ଆମେ ଖୁସି ହୋଇ ତାକୁ କାଟିବାକୁ ଗଲୁ। ପଣସ ଗଛରୁ କାଟୁ କାଟୁ ତାକୁ ଧରି ନ ପାରିବାରୁ ତଳେ ପଡ଼ିଗଲା। କିନ୍ତୁ କିଛି କଥା ନାହିଁ, ଘର ଭିତରକୁ ଟେକି ଆଣି ଦେଖିଲା ବେଳକୁ ଲାଲ ଟକଟକ ହୋଇ ପାଚିଛି। ପୁଣି ମୁଁ ଗଲି ଅଙ୍ଗୁର ଗଛର ପାଖକୁ। ଦେଖିଲି ଅଙ୍ଗୁର ଗଛରେ ଫଳିଛି ଗୋଟିଏ ପେନ୍ଥା ଅଙ୍ଗୁର। ତେଣୁ ମୁଁ ଡେରି ନ କରି ଅଙ୍ଗୁର ଗଛରୁ ଅଙ୍ଗୁର ପେନ୍ଥାକୁ ତୋଳି ନେଲି। ତାପରେ ଜଗନ୍ନାଥ ଠାକୁରଙ୍କୁ ଭୋଗ ଲଗାଇଲୁ। ତାପରେ ଆମେ ତାକୁ ଚାଖିଲୁ। ପଣସର ସ୍ୱାଦଟି ମିଠା ଥିଲା, କିନ୍ତୁ ଅଙ୍ଗୁରର ସ୍ୱାଦଟି ଖଟା ଥିଲା। ସାଙ୍ଗମାନେ, ଆପଣମାନଙ୍କୁ କେବେ ନିଜର ବାରିର ପ୍ରଥମ ଫଳ ଖାଇବା ପାଇଁ ଖୁସି ଲାଗେ କି? ଯଦି ଖୁସି ଲାଗେ ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ।